କଅଁଳ ଜୀବନରୁ ସେ ସହୁଛି ଯମ ଯନ୍ତ୍ରଣା। ତାର ହସିବା ଖେଳିବା ବୟସରେ ତାକୁ ମିଳୁଛି ଅକଥନୀୟ କଷ୍ଟ। ଦୁନିଆ କ'ଣ ଜାଣିବା ପୂର୍ବରୁ ତା ପାଇଁ କେବଳ ସାର ହୋଇଛି ତାର ଶୋଇବା ମସିଣା। ନା ଉଠି ପାରୁଛି ନା ଚାଲି ପାରୁଛି, କେବଳ ମସିଣା ଉପରେ ହିଁ ସେମିତି ପଡ଼ି ରହୁଛି। ବୟସ କହିଲେ ମାତ୍ର 2.5 ରୁ 3 ବର୍ଷ ହେବ। ସିଏ କ'ଣ ଜାଣିବ ଜୀବନରେ କ'ଣ ଅଭାବ ଆଉ ତାକୁ କ'ଣ ଦରକାର। ହେଲେ ତା ବାପା ମା ଜାଣିଛନ୍ତି ତାଙ୍କ କ'ଣ ଶିଶୁଟିକୁ କ'ଣ ଦରକାର ଆଉ ସେ କଷ୍ଟରୁ କେମିତି ବାହାରିବ। କିନ୍ତୁ କରିବେ ବା କ'ଣ, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିସାରିଲେଣି। ହେଲେ ଲାଭ ଘର ଶୂନ, ଯେତିକି ପାରିବେ ତାଠାରୁ ବି ଅଧିକ କରିଛନ୍ତି। ହେଲେ ପୁଅ ଭଲ ହେଉନି, ଡାକ୍ତର କହୁଛନ୍ତି ବଡ଼ ମେଡିକାଲରେ ଦେଖାଇବାକୁ। କିନ୍ତୁ ଦୁଃଖୀ ପରିବାର ଭଲରେ ଦିମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି, ମେଡିକାଲରେ ଦେଖେଇବେ ବା କେମିତି। ଏବେ ପୁଅର ଚିନ୍ତା ଘାରିଛି ବାପା ମାଆଙ୍କୁ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅନ୍ତର୍ଗତ ହାରମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମରେ। ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମର ବ୍ୟକ୍ତି ଧନେଶ୍ୱର ଶବରଙ୍କର ସାନ ପୁଅ ଲକ୍ଷ୍ମୀକାନ୍ତ ଶବର, ବୟସ 3 ବର୍ଷ। ଯେଉଁ ବୟସରେ ସାଙ୍ଗସାଥୀ ସହ ଖେଳି ହସଖୁସିରେ ଦିନ କଟାଇବା କଥା, ସେହି ସମୟରେ ସେ ନିଜ ରୋଗକୁ ଆଦରି ପଡ଼ି ରହିଛନ୍ତି ବିଛଣାରେ। ଦୈବ ହିଁ କଅଁଳ ଶିଶୁର ହସ ଛଡ଼ାଇ ନେବାକୁ ଚେଷ୍ଟା କରୁଛି ଯେମିତି। ବର୍ତ୍ତମାନ 5 ମାସ ହୋଇଯିବ କୌଣସି ଏକ ଅଜଣା ରୋଗରେ ଶଯ୍ୟାଶାୟୀ ଭାବରେ ପଡ଼ି ରହିଛନ୍ତି ଲକ୍ଷ୍ମୀକାନ୍ତ। ପିତା ଧନେଶ୍ୱର ଶବର ଏବେ କରିବେ ବା କ'ଣ, ପୁଅର ଏହି ରୋଗ ପାଇଁ ସେ ଚିନ୍ତିତ ରହୁଛନ୍ତି। ଗରିବ ପିତା ଆଗରୁ କିଛି ଅର୍ଥ ଯୋଗାଡ଼ କରି ପୁଅର ଚିକିତ୍ସା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର କୌଣସି ପ୍ରକାରେ ରୋଗକୁ ଚିହ୍ନଟ କରିପାରିଲେ ନାହିଁ, ତେଣୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ବୁର୍ଲାରେ ମଧ୍ୟ ଡାକ୍ତର ଲକ୍ଷ୍ମୀକାନ୍ତ ଶବରଙ୍କ ରୋଗକୁ ଚିହ୍ନଟ କରିପାରିଲେ ନାହିଁ। ଡାକ୍ତର ଧନେଶ୍ୱରଙ୍କୁ ସିଧାସଳଖ ଅନ୍ୟ ଏକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଧନେଶ୍ୱର ଶବରଙ୍କ ପାଖରେ ଅର୍ଥ ଅଭାବରୁ ପୁଅ ଲକ୍ଷ୍ମୀକାନ୍ତଙ୍କୁ ବଡ଼ ମେଡିକାଲକୁ ନେବା ପାଇଁ ଅକ୍ଷମ ହୋଇ ନିଜ ଘରକୁ ବାହୁଡ଼ି ଆସିବା ପାଇଁ ବାଧ୍ୟ ହୋଇଥିବା ବିଷୟରେ ଧନେଶ୍ୱର କହିଛନ୍ତି। 5 ମାସ ହେଇଗଲା ନା, ପେଟ ଫୁଲୁଛି, ଗୋଡ଼ ହାତ ଫୁଲି ଯାଉଛି, ସବୁ ଭାନିପାଟନା କଳମପୁର ନେଲି ନା, କଳମପୁର ଫାର୍ଷ୍ଟ ନେଲି, ତାପରେ ଭାନିପାଟନା, ଭାନିପାଟନାରୁ ରେଫର କରିଦେଲେ ବୁର୍ଲା ନେଲି, ବୁର୍ଲାରୁ ବି ରଖିଲି 8-10 ଦିନ, ସେନେ ବି କିଛି ନେଇ କାମ କରିଦେଲା। ତାପରେ କାଣା ବାହାରିଛି ଆଜ୍ଞା ମୋତେ ପଚାରିଲି, ସବୁ ତ ଆଉ ନର୍ମାଲ୍ ଅଛି, ଇନଫେକ୍ସନ୍ ଗୋଟିଏ ହେଉଛି କମ୍ବା ଗାଡ଼ି। ତାପରେ ସେନୁ କିଛି ନେଇପାରିଲି, ପଇସାପତ୍ର ବି ନେଲି, ପଇସାପତ୍ର ନେଲା ପରେ ଗାଡ଼ି ତିଆରି କରିଦେବେ, ବସ୍ରେ ଟ୍ରେନ୍ରେ ପଳେଇଲି, ପଇସାପତ୍ର ବି ନେଇନା, ଯାହା ଥିଲା ଖର୍ଚ୍ଚ ହେଇଗଲା 500 ଏମିତି ପଳେଇଲା।